ନୂଆ କୃଷକ କୃଷକ ବିଲ୍ ଯୋଉ ଆପଣ ଶୁଣିଲେ କ'ଣ ଲାଭ ଅଛି କ'ଣ କ୍ଷତି ଅଛି କ'ଣ ବୁଝିଲେ ହଁ ଆମେ ଏହା ବୁଝିନୁ ଯେ ଓଡ଼ିଶାରେ ଭାରତ ବର୍ଷରେ 2013 ମସିହାରେ କଂଗ୍ରେସ ସରକାର 1300 ଟଙ୍କା କ୍ୱିଣ୍ଟାଲ ବିକିଲା ଟାଇମ୍ରେ 1300 ଟଙ୍କା ବିକିଲା ଟାଇମ୍ରେ ବର୍ତ୍ତମାନ ପାଇଁ ନରେନ୍ଦ୍ର ମୋଦୀ ସରକାର କ୍ୱିଣ୍ଟାଲ ପିଛା 1868 ଟଙ୍କାରେ କ୍ୱିଣ୍ଟାଲ ପିଛା ଦେଉଛନ୍ତି କିନ୍ତୁ ତାକୁ ବିରୋଧ କରୁଛନ୍ତି କଂଗ୍ରେସ ସରକାର ଆଉ କିଛି ବିରୋଧୀ ଦଳ କିନ୍ତୁ କଂଗ୍ରେସ ସରକାର ଯେଉଁ କହୁଛି ଯେ 1300 ସେମାନେ 1300 ଟଙ୍କାରେ ବିକୁଥିଲେ ଆମର ସରକାର ଯେଉଁ ଅଟଳ ଇଏ ମୋଦୀ ସରକାର ଯେ 1868 ଟଙ୍କାରେ କ୍ୱିଣ୍ଟାଲ ପିଛା ବିକୁଛନ୍ତି ଲାଭ ନିଶ୍ଚିନ୍ତ ଭାବରେ ଲାଭ ହବ ହଁ ଲାଭ ନିଶ୍ଚିନ୍ତ ଭାବରେ କୌଣସି ଚାଷୀ କୋଉ ଷ୍ଟେଟର ଚାଷୀ ଗୋଟେ କରିଛନ୍ତି ଆନ୍ଦୋଳନ କହିପାରିବେ କି ଇଏ କରୁଛନ୍ତି ନେତା ଲୋକ କରୁଛନ୍ତି ଦେଖିବେ ଗୋଟେ ଦେଖନ୍ତୁ ନୂଆ କୃଷି ଆଇନ ଆସିଛି ତା ବିଷୟରେ ଆପଣ କ'ଣ ବୁଝିଲେ କ'ଣ ଜାଣିଲେ ନୂଆ କୃଷି ଆଇନ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇ ଯେଉଁ 3ଟି ଆଇନ ଆସିଛି ଚାଷୀମାନଙ୍କ ହିତ ପାଇଁ ଆସିଛି ଏବଂ ଏହାକୁ ଭ୍ରମିତ କରିବା ପାଇଁ ବିରୋଧୀ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନେ ଏହାକୁ ଭ୍ରମିତ କରୁଛନ୍ତି ଏବଂ ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି ତେଣୁ ଏ ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ ତେଣୁ ଇଂରାଜୀରେ ଗୋଟେ କଥା ମୋର ମନେ ପଡ଼ୁଛି ମୁଁ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ଚାଷ କାର୍ଯ୍ୟ କରେ ଏବଂ ଏକର୍ଡିଙ୍ଗ ଟୁ ସୁମ୍ପେଟର ଇଣ୍ଡିଆନ୍ ଏଗ୍ରିକଲଚର ଇଜ୍ ଦ ଗେମ୍ବୁଲ୍ ଅଫ୍ ମନସୁନ୍ ୱେନ୍ ମନସୁନ୍ ଇଜ୍ ରିଲିଫ୍ଟ ଆଣ୍ଡ ଆୱାର ଏଗ୍ରିକଲଚର ପ୍ରସ୍ପିରିୟସ୍ ତେଣୁ ଯେଉଁ କଥାକୁ ଚିନ୍ତା କଲେ ମୋଦି ସେଥିପାଇଁ ଏ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଏଇ ବିଲ୍ ସେ ପାସ୍ କରିଛନ୍ତି 3ଟି ବିଲ୍ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମୋଦିଜୀଙ୍କର।